ଏତେ ସାହସ ତମର, ମୋ ଫୋନଟାକୁ ତୁମେ ଧରିବ, ଦେଖିବ ଏବେ ପିଟିବି ପିଟିବି ଧରିକି ଏକାଥରେ କେହି ତମ ପିଠିରେ ପଡ଼ିବେନି। ଦିଅ ମୋ ମୋବାଇଲ। ଦରକାର ପଡ଼ିଲେ ପରିବା ଛାଣିବୁ, ଦରକାର ପଡ଼ିଲେ ଶାଗ ଛାଣିବୁ, ଦରକାର ପଡ଼ିଲେ ମାଛ ବି ପକେଇ ଧରିବୁ, ଭାତ ବି ଗାଳି ହେଇଯିବ, ଭାତ ବି ଧରିବୁ। ମାଉସୀ ଗୁଡ୍ ମର୍ଣ୍ଣିଂ। ଗାଧୁଆ ପାଧୁଆ ହେଇନି? ସେମ୍ ଟୁ ୟୁ। ତ ବୋଉ ବର୍ତ୍ତମାନ କ'ଣ ନେଇକି ଆସିଛନ୍ତି ଟିକେ ପଚାରିବା। ସକାଳୁ ସକାଳୁ ବୋଉ ନେଇ ଆସିଛନ୍ତି ସଜନା ଶାଗ, ତା ସାଙ୍ଗରେ ବୁଢ଼ା ଖଡ଼ା। ସେ ଖଡ଼ା ତ ପୋକରା ହେଇଯାଇଛି, ଏଇଟା କା ଖଡ଼ା କି? ଏଇ ଜିନିଷଟା ଖାଇବାନି, ଏଇ ଜିନିଷଟା ଖାଇବାନି। ସଜନା ଶାଗ ଏପଟେ ଆଜି ଖଡ଼ା, ଖଡ଼ା ନଡ଼ିଆ ଆଳୁ ପଡିକି ରାଇ ହବ। ଖଡ଼ା କାଲି କରିବ। ତୁ ଯାଇକି ଦେଳୁପାଟଣାରୁ ଆସିଲୁଣୁ? କଣ ନାଇଁ, ମୁଁ ଉଠିବି ମାନେ ମୁଁ କାହାକୁ ଖୋଜେ ଆଗେ କହିଲୁ? ଆଗେ ମୋ ବୋଉ, ବାସ ଆଗେ ମୋ ବୋଉ, ତାପରେ ଯିଏ ସ୍ତ୍ରୀ ହଉ ଝିଅ ହଉ ଯିଏ ହଉ, ମୋ ମା ଆଗେ, ବାସ ତାପରେ ସବୁ କଥା। ମୋ ବୋଉ ଅଛି ମାନେ ମୋର ସବୁକିଛି ଅଛି। ମାନେ ମୁଁ ଦେଖୁଛି ମୋ ବୋଉ ପୁରା ଚାଲି, ପୁରା ମୁଁ ଦେଖୁଛି ଟ୍ରେନ, ଆଉ ମୋ ଶାଶୁଙ୍କର ଚାଲି ତ ପୁରା ପ୍ଲେନ। ଆଉ ସେ ପ୍ଲେନ ପ୍ଲେନ, ମୋ ବୋର ଟ୍ରେନ। ନାଇଁ ଏତେ ସ୍ପିଡ ଚାଲି, ଭୟଙ୍କର ଚାଲି ଶାଶୁଙ୍କର। ପୁପି କଣ କରିଛି? ସିଏ ଆଗରେ ଚାଲିଛନ୍ତି, ପୁପି କଣ କରିଛି ପଛରେ ଆଉ ଚାଲି ତ ପାରିବନି, ଖାଲି ଆଡକୁ ସାଡୁ ଯାଇ ଖାଲି ଦୌଡ଼ୁଛି, ଢୁକୁରି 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 ଖାଲି ଦୌଡ଼ୁଛି। ଆମ ଆଇ ଥିଲା ସେଭଳିଆ, 15-10 ମିନିଟ ଭିତରେ ସେ କୁଳିଆରୁ ଆସି ସେଠି ପହଞ୍ଚିବ ନା ବୋଉ? ପଖାଳ ସାଙ୍ଗରେ ଆଜି ଶାଗ ଭଜା। ତ ଏପଟେ ମାଉସୀ ଆଉ ପୁପି ମଧ୍ୟରେ କଣ ଚାଲିଛି ଟିକେ ଦେଖିଦବା। ପାନଛେପ ନୁହେଁ, ସେ ଯୋଉ ପାଣି ଗିଲାସଟା ଫୋପାଡ଼ି ଦେଲି ସେଇଟା ଛିଟିକି କିରି ତା ଦେହରେ ପଡ଼ିଛି। ମୁଁ ଗିଲାସ ପାଣିଟା ଫୋପାଡ଼ିଲି ଯୋଉ ଜାଗାକୁ, ସେ ତା ଠାରୁ କିଛି ଦୂରରେ ଶୋଇଥିଲା। ଆରେ ଶୁଣ, ଯାହା ବି ହେଲେ ସେ ମୋର ମାନେ ମୋର ସେ ଋଣ ଖାଉଛି, ସେଥିପାଇଁ ମୋର ତା ପ୍ରତି ବି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି। ଯେମିତି ମୋ ଝିଅକୁ ମୁଁ ଭଲ ପାଏ, ସେ ନେଇ ବଡ଼ ବଡ଼ କୁକୁର ନେଇଯିବ ବସେଇକି, ଜାଣିଛ ତ? ମାଉସୀ ତମେ ଗାଧେଇନ? ତ ମାଉସୀ ବର୍ତ୍ତମାନ କୋଉଠି ପଶିଥିଲେ? ଲାଗିଛି ତାଙ୍କ ପଛରେ ଧଳା ଚୁନ। ତମେ କାଇଁ ଏଠି ସେଠି ବସୁଛ, କଣ ପାଇଁ ବସୁଛ ତମେ? ରୁହ, ତମ ଘରେ ଯାଇ ମୁଁ କହୁଛି, ଚାଲନା ଟିକେ ଯିବା ଶ୍ୱଶୁର ଘର ଟିକେ ବୁଲି ଆସିବା। ପରୀକ୍ଷା ସରିବ। ଟୁଙ୍ଗୁରି କଣ ଖାଇଛ? ମାଉସୀ କେମିତି କଥା କହୁଛନ୍ତି ଶୁଣୁଛୁ? ଟୁଙ୍ଗୁରି ଶୁଣୁଛୁ ନା, ଶିକାର ଅଛି। ମୁଁ କଣ କରିବି, କୋଉ ଘାଟ ବାହାରେ ମୁଁ ଜାଣିଛି। ଆଉ ଚା ପିଇବାକୁ ଦେଇକି ପୁଅକୁ ଏଇଖିନା ଅଧଘଣ୍ଟା ଘଣ୍ଟାଏ ପୁରା କାଠ ହଣା ପରିଶ୍ରମ କରେଇବ। ଆଉ ତ ଆପଣ ଏଠି କଣ କରୁଛନ୍ତି? ମୋ ମୋବାଇଲ କାଇଁ ଧରିଲେ? କଣ ପାଇଁ ଧରିଲେ? ଏତେ ସାହସ ତମର, ମୋ ଫୋନଟାକୁ ତୁମେ ଧରିବ, ଦେଖିବ ଏବେ ପିଟିବି ପିଟିବି ଧରିକି ଏକାଥରେ କେହି ତମ ପିଠିରେ ପଡ଼ିବେନି। ଦିଅ ମୋ ମୋବାଇଲ। ମୋ ମୋବାଇଲ କିଏ ଫୋନ କରିବ, କଣ କରିବ? ଚା ପିଇ ସାରିଲେଣି ନା? ଅଛି ଦିଦି। ମାଙ୍କଡ ପୁଣି ଫଳ ନେଇଯ ଲେଙ୍କା ଉଧି କଣ କହିଲେ? ଘାଟ କରିଦେଲ, ଭାଉଜ ପିଉଥିଲେ ଆଉ ପିଇବେନି। ଆଚ୍ଛା।
जाली किला असुविधा अच्छी बहु जा सब अल्प अल्प आनी देखा ठीक ठाक हूँ ना हो सपुरी तो अच्छी सपुरी अच्छी ना नहीं सब तो साइज साइज कमला है आ सब आन छ अंगुरु बेदना बेदना अच्छी अंगुरु अच्छी कोड़ा अंगुरु पण धला अंगुरु सपुरी तो अच्छी जूस कदम पी भोक लागले करिबा ना संगे संगे कोड़ा खाइ जिन छै नानी खाइबे जिन छै नानी खाइबे जिन छै करिबा एना मीठा बुढ़ी चौदह ରବସେରେ କିଣି କିରି ଆଣିଛି ମୋର ଆଉଡେ ଝିଅ ଅଛି ମାଉସୀ ସପୁରରେ ଟିକେ ଆଣ ଓ ମାଉସୀ ପଳେବେ ତାଙ୍କ ଘରକୁ ବାହାରିଛନ୍ତି ରାଗିକି ପଳେବେ ଶାଶୁ ଘରକୁ ବାପ ଘରକୁ ନା ଶାଶୁ ଘରକୁ ଯିବେ ତ ସେଥିଲାଗି ତାଙ୍କ ପାଇଁ ପଳେଇ ଆସିଲା ତ କାଲି ମୁଁ ଯାଇଥିଲି ଲେଙ୍କାବ ଲେଙ୍କାବ କହିଲେ ନନା ତୁମେ ଆଉ ଫ୍ରୁଟ୍ ଜୁସ୍ ଗୋଟେ ପିଅ ମୁଁ କହିଲି ଭାଇ ଫ୍ରୁଟ୍ ଜୁସ୍ ପିଇଲେ ମୁଁ ତ ତିନି ଚାରି ଗିଲାସ୍ ପିଇବି ଆଉ ମୋ ସ୍ତ୍ରୀ ତ ସିଏ ନିହାତି ପାଞ୍ଚ ଛଅ ଗିଲାସ୍ ପିଇବ ମୋ ଝିଅ ତ ଦୁଇ ଗିଲାସ୍ ପିଇବ ସାଢ଼େ ତିନି ଗିଲାସ୍ ଖଣ୍ଡେ ପିଇବ ତ ଏଇଖିନା ପଚାଶ ଟଙ୍କା ଲେଖା ହେଲାବେଳକୁ ପାଖାପାଖି ଛଅଶହ ପାଞ୍ଚଶହ ଛଅଶହ ଟଙ୍କା ହେଇଯିବ ସେଥିପାଇଁ ଗୋଟେ କାମ କରିବା ମୁଁ ସବୁଥିରୁ ସବୁଥିରୁ ଜିନିଷ କିଣିକିରି ନେଇଯିବି ଘରକୁ ସପୁରୀ ବି ନେଇ ଆସିଛି ତ ଆପଣମାନେ ଦେଖନ୍ତୁ ଗୋଟେ ବଡ଼ ସପୁରୀ ପୁରା ପାଚିଲା ସପୁରୀ ବଡ଼ା ପାଚିଲା ପାଚି ଯାଇଛି ପୁରା ସପୁରୀଟି ଏବେ ସାଙ୍ଗେ ସାଙ୍ଗେ ଫ୍ରୁଟ୍ ଜୁସ୍ ହେବ ତ ସମସ୍ତେ ଆମେ ପିଇଦେବୁ ବାସ୍ ମନ ବୁଝିଯିବ ଗଲା କାମ ସରିଲା ସଫିସେଣ୍ଟ ଦୋକାନରୁ କିଣିକି ପିଇଲେ ପିଇ ସାରିଲା ପରେ ଆଉ ଟିକେ ମନ ହେଉଥିବ ପିଇବା ପାଇଁ ଦେଖିଲା ବେଳକୁ ଗଛଟା ଲଗେଇବ ଏଇଟା କାଟିକି ଲଗେଇବା ପିଇବା ସମସ୍ତେ ଏ ପୁପି ଏ ପୁପି ତୁମ କାମ ହେଲା କ'ଣ କହିଲ ଗାଡ଼ କର ଭାଇ ରେ ମାଉସୀ ପୁରା ରେଡି କରିସାରିଲେଣି ସିଏ କହୁଛନ୍ତି ସପୁର ଅଳ୍ପ କାଟିକି ଦେଖିଲେ ପକେଇଦେବା କି ଭାଇ କାଟି ପାରୁନ ଗଲା ଗଲା ଛୁରୀରେ କାଟୁ ନା ଦେଖ କାଟିଲି ଦେଖ କଣ ହେଲା ଫାଷ୍ଟ କହିଲ ଛୁରୀରେ କାଟ ଛୁରୀରେ କାଟ ମୁଁ ଛୁରୀ ପଜେଇ ଦଉଛି କାଟ ଜାଣିନଥିଲି ମୋର ସବୁ ରେଡି ଖାଲି ତୁମର ରେଡି କଲେ ଘଣ୍ଟା ହବ ପିଇବି ସେଥିପାଇଁ ମୁଁ ବହୁତ ସମୟ ହେଲା ଅପେକ୍ଷା କରୁଛି ଭୋକ ଲାଗିଲାଣି କିଛି ଖାଇନି ସେ ଲୁଣର ଟେଷ୍ଟ କେହି ଦେଇପାରିବିନି ଯେହେତୁ ଲୁଣି ଏରିଆ ଝିଅ ମୁଁ ଲୁଣକୁ ବେଶୀ ପସନ୍ଦ କରେ ଆଉ ଭଲ ପାଏ ତୁମେ ଭଲ ପାଅ ନା ଭଲ ପାଉନି ଲୁଣିକୁ ଲୁଣ ବିନା ଗାନ୍ଧିଜୀ ତାଙ୍କ ସ୍ତ୍ରୀ ଛାଡିଦେଇଥିଲେ ଲୁଣ ଗାନ୍ଧିଜୀ କହିଥିଲେ ଛାଡ଼ିବାକୁ
ছাত দেখাউছ হুম এ পাচিলা পকড়া দেখি দাও ইয়ে মানে যে পড়ু জিনিস সব প্রকার পড়া বুঝু কি হুম ছাত দিন ছি পড়ি লাগি এসে পরিয়া সব কোন কোন আছে দেখলে পরিয়া গইলি ফল পরিয়া बड़ा टेस्ट लाग तो कासोज तुम पी बनी है तुम भाई मु पी देबी हम ठंडा है खाने किनेला जूस कर खाउ छी हम खाने ले सब पूरी पड़े आसीला एठी हबो आउ तलु सबटा माने लागुनी आमो आमो एरिया सब पूरी काम सबटा बहुत लंबा थिला लोक माने चाइना रा भाषा को पढिबेनी के बुझिबेनी किंतु माने कोन कहलो सको खाद्यटा को पसंद करियो खाद्य चाइना लोक देखले लोक माने आमो कथा बुझिबन न तंगो हले कार्य कर बुझैबा भारतीय भाषा पाठ पढ़ों देख आम भारतीय आम महान नाई सी पढ़ा आम भारतीय आम महान महान पढ़ों मैंने भारत में कौन भल मंद जानते हैं दौ जानते तुम पाठ हाथ भारतीय लोक मैं जानते तो मौसी की पका ही जाए हेल्परिंग कैमेरा बड़ मिस्त्री तुम एक पांच जन नहीं किए धोब किए बाट किए कर तुम खाली पीब बहु एटी कासो हम जाउ छी इनका कोना हम 700 टका छाई देखो अब 900 टका रे तांको डार बड़ छानी हां त चला के से ना हम तांको छानी त ठीक अलग हम छानी त ठीक अलग हाउ अलग हाउ छणा फळ रस त बोया दकर आउ जाउ जाउ जेउ पटो आउ आ देखो बहु जे कोन करसी आ देखि सारा कैमरे सब होइ जो ना मोर मन रे तेरी सब जिंस कटा कटी रहिला दरकार पड़े परिवा छाणी दरकार पड़े शाग छाणी दरकार पड़े मछ भी भात भी गाड़ी भात भी तुम स्वामी जान पार्थ मिस्त्री बसिले मैं आम सब जोगाड़ करदे से कल घाटे एमती मिस्त्री कौन नए देख ल बो के कल देख ल से जूस रा जूस बार करिए बोले बुलाओ डे बुलाओ डाहनु बुलाओ डाहनु बुलाओ बोले काढ़ी दो डे पूरा हाँ काढ़ी दो ना देखिया देखिया देखिला देखिला मबुदी देखिला मंजी चाष रही जूस चाष भी गला कहले मैंने बुझीपारे बिटल लुण मान गए बिटल लुण तार स्पेशल ना तो यूट्यूब रु देखिली ब्लैक सॉल्ट कला लुण गोटे बिटल लुण अच्छे देखिल यूट्यूब देखला देखला जान ली तो बर्तमान देखु आपटी पूरा रेडी गला तो लंका बाबू आम आज वीडियो रे तुमको कहवाप चाहूँ जब वीडियो देखु लंका बाबू देखु ना लंका बाबू को मैडम देखु तो पचास टकर तुम फ्रूट जूस कि शहे टकर फल नहीं आसल भाई येको आम गला आहरी फल अच्छे कौन दुर्बल श्रबल अत्याचार एक प्रकार देखिबा देखिबा ए भाई तो पूरा बहड़ आई है ले गिलास नहीं जा आ पी बार हती छती मां से बिटा लोड़ा पकेला पकेल दे रहा के जा कोई करे कोई वो पका देखिबा ओ दे दिया हां दे भल लउ आ दो हम खाऊ हैं छोटा बेले आमे जहार गुंगु माने चाटिकी जीव नाली नाली करते घर लोक कहते काठ गुंड शुणी जिन लगे चटपटी चटपटी कहते काठ गुंड पूरी दिन खाओ ना।
ସେ ମୋଟେ ପିଇବନି, ସେ ରାଗିଗଲା ବାପା ଉପରେ। ଗୋରୁଙ୍କର ଆକ୍ଚୁଆଲି ତାଙ୍କର ମୁଣ୍ଡଟା ଯୋଉ ଲମ୍ବା ହେଇଛି ସେ ପିଇବା ପାଇଁ ସୁବିଧା ହେଇଛି, ତା ତଳକୁ ଅନେଇକି ପିଇବେ, ମଣିଷ ଉପରୁ ଟେକି ଖାଇବେ, ଟେଷ୍ଟ କର ତାପରେ ବିଟଲୁଣ ପଡିବ। ଅଲଣା ଟିକେ ଲାଗୁଥିବ, ବିଟଲୁଣ ପକେଇଲେ ହିଁ ଭଲ ଲାଗିବ। ବୋଉଙ୍କ ଅବଦାନ ବେଶୀ ମୋତେ ଅଳପ ପିଇବି ନା, ସେ କରେ ଅଧିକା କାମ କିନ୍ତୁ ଖାଇଲା ବେଳେ ଅଳ୍ପ ଖାଏ, ଖାଇବାକୁ ଦେବେ କିନ୍ତୁ ମେଞ୍ଚାଇ ଭାତ ଖାଇବାକୁ ମେଞ୍ଚାଇ ଦେବ ମୁଁ ଭୋଗ ପାଉଥିବି ଅଇଁଠା କଲା ପରେ ମନେ ପଡ଼ିବ ଏତେ ଭାତ ଭଲ ଲାଗୁନି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ରହୁଛି, ନମସ୍କାର।